OTT 2023 କେବେ ହବ? ଆଜ୍ଞା ହଁ, ଆପଣମାନେ ଏଠି ଯେମିତି ଦେଖୁଛନ୍ତି OTT 2023 କେବେ ହବ? ଏ ପ୍ରଶ୍ନଟି ଆପଣମାନଙ୍କ ସମସ୍ତଙ୍କ ମନରେ ଅଛି, କାହିଁକିନା OTT 2023 ମାନେ ଯେଟି ପୂର୍ବରୁ ଆସିବାର ଥିଲା କିନ୍ତୁ ଏଯାଏଁ ଆସିନି। ତ ଯଦି ଆସିବ କେବେ ଆସିବ, ଆସିବ କି ନାହିଁ ନା ଇଲେକ୍ସନ୍ ପୂର୍ବରୁ ମାନେ ଆପଣଙ୍କର OTT ଆଉଥରେ ହବ କି କଣ୍ଡକ୍ଟ, ପୁରା ଡିଟେଲରେ ଭିଡ଼ିଓଟିକୁ ଆପଣମାନଙ୍କୁ ଜଣେଇବି, ପୁରା ଡିଟେଲରେ। ଓକେ, ମୁଁ ଯେମିତି କହିଲି ପୁରା ଡିଟେଲରେ ଜଣେଇବି କ'ଣ ପେପରରେ ବାହାରିଛି। ଦେଖନ୍ତୁ, ଏଇଟା ଆଜିର ଡେଟ୍ର ପେପର, ମୁଁ ଆପଣମାନଙ୍କୁ ପୁରା ଦେଖେଇ ଦେଉଛି ଭଲ ଭାବେ, ପ୍ରାଞ୍ଜଳ ଭାବେ। ଦେଖନ୍ତୁ, ଡେଟ୍ କେବେ ପଡ଼ିଛି 12 ଅକ୍ଟୋବର 2023, ଅର୍ଥାତ୍ ଆଜିର ପେପର। ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି ମଧ୍ୟ ନିଜେ ଇ ପେପର ଗୁଗଲରେ ଭିଜିଟ୍ କରି ଦେଖିପାରିବେ ମଧ୍ୟ। ସୋ କ'ଣ ଅଛି ଜାଣିବା ଡିଟେଲ। ଓକେ, ତାହେଲେ OTT 2023 କେବେ ହବ, ଏଇଟା ସମସ୍ତଙ୍କ ମନରେ ପ୍ରଶ୍ନ। ଶିକ୍ଷକ ଯୋଗ୍ୟତା ହାସଲ ପାଇଁ ଚାହିଁ ବସିଛନ୍ତି ସିଟି ଏବଂ ବିଇଡି ଡିଗ୍ରୀଧାରୀ। ସାଧାରଣତଃ ସିଟି ମାନେ OTT ଦିଅନ୍ତି, ବିଇଡିର ପେପର 2ଟା ସାଧାରଣତଃ ପିଲାମାନେ OTT ଦେଇଥାନ୍ତି। ଓକେ, ଦେଖନ୍ତୁ କ'ଣ ଅଛି ପେପରରେ ବାହାରିଛି। ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ବର୍ଷକୁ 2 ଥର ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା ଟିଚର୍ସ ଏଲିଜିବିଲିଟି ଟେଷ୍ଟ, ଯାହାକୁ OTT ବୋଲି କୁହାଯାଏ, ଆୟୋଜନ କରିବା ଲାଗି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶନାମା ରହିଛି। ବର୍ଷକୁ କେତେ ଥର OTT ହେବା କଥା ନା 2 ଥର ହେବା କଥା। ଓକେ, ବର୍ଷକୁ 2 ଥର OTT ହେବା କଥା, କିନ୍ତୁ ଚଳିତ ବର୍ଷ 2ଟି ପରୀକ୍ଷା ହେବା ତ ଦୂରର କଥା, ବର୍ଷ ଶେଷ ହେବାକୁ ଆଉ 2.5 ମାସ ଥିବା ବେଳେ 2023ରେ ଥରଟି ହେଲେ ଉକ୍ତ ପରୀକ୍ଷା ଆୟୋଜନ କରାଯାଇ ନାହିଁ। କାରଣ 2023ରେ ଆପଣମାନେ ଯେଉଁ ଏକ୍ଜାମଟି ଦେଇଥିଲେ, 2023ରେ ଯେଉଁ ଏକ୍ଜାମ ଦେଇଥିଲେ ସେଇଟା ଆପଣମାନେ ଆପ୍ଲାଏ କେବେ କରିଥିଲେ? 2022ରେ। ତେଣୁ 2023ରେ OTT ଥରେ ମଧ୍ୟ ହୋଇନାହିଁ। ଓକେ, ଏଇଟା ମନେ ରଖନ୍ତୁ। ତାପରେ ଦେଖନ୍ତୁ, ପରୀକ୍ଷା କେବେ ହେବ ତାହା ଜଣାପଡ଼ୁନାହିଁ। ଏହାକୁ ନେଇ ଲକ୍ଷାଧିକ ସିଟି ଏବଂ ବିଇଡି ଡିଗ୍ରୀଧାରୀମାନଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ପାଇଛି, କାରଣ ସେଇଥିପାଇଁ ହିଁ ବହୁତ ପିଲା ଜେଟି ରିକ୍ରୁଟମେଣ୍ଟ ଆପ୍ଲାଏରୁ ବଞ୍ଚିତ ହୋଇଗଲେ। ଓକେ, ତାପରେ ଦେଖନ୍ତୁ, ରାଜ୍ୟର ଶିକ୍ଷକ ଚାକିରି ପାଇଁ OTT ସାର୍ଟିଫିକେଟ୍ ବାଧ୍ୟତାମୂଳକ। ଓକେ, ଏବେ ଯେଉଁ ଜେଟି ବାହାରିଛି ଆପଣଙ୍କର OTT ସାର୍ଟିଫିକେଟ୍ ବାଧ୍ୟତାମୂଳକ। ଚଳିତ ବର୍ଷ ଅଦ୍ୟାବଧି OTT ଆୟୋଜନ ହୋଇପାରିନଥିବାରୁ ନିକଟରେ କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଯେଉଁ 20,000 ବାହାରିଛି, ସିଟି ଏବଂ ବିଇଡି ଡିଗ୍ରୀଧାରୀମାନେ ବଞ୍ଚିତ ହୋଇଛନ୍ତି। ଯେଉଁମାନେ ଆପଣମାନେ ସମସ୍ତେ ଜାଣିଥିବେ, ଆପଣମାନେ ମଧ୍ୟ କିଛି ଜଣ ବଞ୍ଚିତ ହୋଇଥିବେ। ଓକେ, ତାପରେ ଦେଖନ୍ତୁ କ'ଣ କହୁଛି। ତାପରେ ଜଣେଇ ଦେଉଛି ପୁରା ଡିଟେଲରେ କେବେ ହେବାର ପସିବିଲିଟି ମଧ୍ୟ ଅଛି। ଦେଖନ୍ତୁ, ପରୀକ୍ଷା ପାଇଁ ଅଦ୍ୟାବଧି ବୋର୍ଡ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇନଥିବାରୁ ଏବର୍ଷ OTT 2023 ହେବା ନେଇ ଆଶଙ୍କା ଉପୁଜୁଛି। ଯେହେତୁ ଏପର୍ଯ୍ୟନ୍ତ ଆପଣମାନଙ୍କ ନୋଟିସ୍ ଆସିନି, ତେଣୁ ଏବର୍ଷ ହେବାର ପସିବିଲିଟି ବହୁତ କମ୍। କିନ୍ତୁ ଯଦି ନୋଟିସ୍ ଆସେ, ସେ ଏକ୍ଜାମ ଆପଣମାନେ 2024ରେ ଦେବେ। ତାମାନେ ବର୍ଷକୁ 2 ଥର ହେବା କଥା, କିନ୍ତୁ ଏବେ ଯାହା ପ୍ଲାନ୍ ହେଉଛି ଯେମିତିକି 1 ଥର ହେବ। ଏନେଇ ବୋର୍ଡର ଉପସଭାପତି ଯିଏ ଅଛନ୍ତି ଆମ ବୋର୍ଡର, ଡକ୍ଟର ନିହାର ରଞ୍ଜନ ମହାନ୍ତି କହିଛନ୍ତି। ସେ କ'ଣ କହିଛନ୍ତି ନା OTT ଲାଗି ସରକାରୀ ସ୍ତରରେ ଆଲୋଚନା ଚାଲିଛି, ଖୁବ୍ ଶୀଘ୍ର ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଅର୍ଥାତ୍ ଏବର୍ଷ ଆପଣଙ୍କର OTT ହେବାର ପସିବିଲିଟି ଅଛି, କିନ୍ତୁ ହେବ କେବେ ନା 24 ମସିହାରେ। କାହିଁକି ନା ବର୍ତ୍ତମାନ ଯଦି ଆପଣଙ୍କର ଆପ୍ଲାଏ ପାଇଁ ନୋଟିସ୍ ଆସିବ, ଆପ୍ଲାଏ ପାଇଁ ପାଖାପାଖି ମାସେ କି 1.5 ମାସ ସମୟ ଦିଆଯାଏ, କି ଅତି କମରେ ତ 15ରୁ 20 ଦିନ ସମୟ ଦିଆଯିବ। ସୋ ଏକ୍ଜାମଟା ଯେକୌଣସି ଫର୍ମ ଆପ୍ଲାଏ ସରିବାର 45 ଦିନ, ମିନିମମ୍ 45 ଦିନ ପରେ ହେବ। ତେଣୁ ଆପଣଙ୍କର ଏକ୍ଜାମ ଅତି ବେଶୀ ବା ଅତି କମ୍ ଆପଣ ହିସାବ କଲେ 2024ରେ ହିଁ ଆପଣମାନେ ଏକ୍ଜାମ ଦେବେ। ସୋ ଆଶା କରୁଛି, ଦେଖନ୍ତୁ ମାନେ କ'ଣ କହିଲା ତା ଦେହରେ ଫାଇନାଲି କହିଲା କ'ଣ, 2023ରେ OTT ହେବାର ପସିବିଲିଟି ଅଛି, ମାନେ ଆପ୍ଲାଏ ଏକ୍ଜାମ କିନ୍ତୁ 2024ରେ ହିଁ ହେବ। ସୋ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଇନଫର୍ମେସନ୍ ଜାଣିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଦେନ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ଚ୍ୟାନେଲଟିକୁ ନୂଆ ଭିଜିଟ୍ କରିଛନ୍ତି ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଥ୍ୟାଙ୍କ୍ସ ଫର୍ ୱାଚିଂ।